ᱞᱟᱭᱤᱠ ᱥᱮᱭᱟᱨ ᱠᱚᱢᱮᱱᱴᱥ ᱟᱨ ᱥᱟᱵᱥᱠᱨᱟᱭᱤᱵ ᱞᱟᱹᱜᱤᱫ ᱫᱚ ᱟᱞᱚᱯᱮ ᱦᱤᱲᱤᱧ ᱛᱟᱵᱚᱱᱟ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କର ମନେ ଥିବ, ଭାରତ ସରକାର ସାନ୍ତାଳୀ ଭାଷାକୁ 2003 ମସିହା ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦର ସାମିଲ କଲେ। ସେହି ଦିନଠାରୁ ସାନ୍ତାଳୀ ଭାଷାଭାଷୀମାନେ ନିଜ ମାତୃଭାଷାରେ ଶିକ୍ଷା ଲାଭ କରିବା ସମସ୍ତ ସୁବିଧା ପାଇବା କଥା। ସେହି ସମୟରେ ଓଡ଼ିଶା ସରକାର ମଧ୍ୟ 2006 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଗସ୍ତ ବେଳେ ସାନ୍ତାଳୀ ଜାତି ମଧ୍ୟରେ ସାନ୍ତାଳୀ ଭାଷାକୁ ଓଡ଼ିଶାର ସ୍ୱୀକୃତି ଦେଇଥିବାର ଧାରଣା ସୃଷ୍ଟି ପାଇଁ 100 ଗୋଟି ବିଦ୍ୟାଳୟରେ ସାନ୍ତାଳୀ ଅଲଚିକି ଶିକ୍ଷା ପାଇଁ ଘୋଷଣା କରିଥିଲେ। ସେହି ଅନୁସାରେ 2007 ମସିହାରେ 100 ଜଣ ଅଲଚିକି ଶିକ୍ଷକଙ୍କୁ ମାସିକ 1000 ଟଙ୍କା ପାରିଶ୍ରମିକରେ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଆଜି ଆମେ ସେହି 100 ଜଣ ଅଲଚିକି ଶିକ୍ଷକ ଦୀର୍ଘ 15 ବର୍ଷ ହେଲା 3200 ଟଙ୍କାରେ ବିଦ୍ୟାଳୟରେ ସାନ୍ତାଳୀ ଛାତ୍ରଛାତ୍ରୀଙ୍କୁ ମାତୃଭାଷାରେ ଶିକ୍ଷା ଦେବା ସହିତ ଅନ୍ୟାନ୍ୟ ବିଷୟ ମଧ୍ୟ ଶିକ୍ଷା ଦେବା ସହିତ ସରକାରଙ୍କ ନିର୍ଦ୍ଦେଶ ମୁତାବକ ସମସ୍ତ କାର୍ଯ୍ୟ କରୁଅଛୁ। ଦୁଃଖର ବିଷୟ, ଦୀର୍ଘ 15 ବର୍ଷ ବିଦ୍ୟାଳୟରେ କାର୍ଯ୍ୟ କରି ଆମ୍ଭେ ମଧ୍ୟ ସରକାର ଆମ୍ଭମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେଉନାହାନ୍ତି। ଆମ୍ଭମାନଙ୍କର ସମସ୍ୟା ସମାଧାନ ପାଇଁ ଓଡ଼ିଶା ଶିକ୍ଷାମନ୍ତ୍ରୀ ନେତାମାନଙ୍କୁ 15 ବର୍ଷ ମଧ୍ୟରେ କେତେଥର ଗୁହାରି କରିଛୁ, ତା'ର ହିସାବ ନାହିଁ। ମୟୂରଭଞ୍ଜ ଆଦିବାସୀ ନେତାମାନଙ୍କ କଥା ନ କହିବା ଭଲ। 15 ବର୍ଷ ମଧ୍ୟରେ ବିଭିନ୍ନ ସମୟରେ ସରକାରର ବିଭିନ୍ନ ପଦରେ ଥାଇ ମଧ୍ୟ ଗୋଟିଏ ଭାଷାରେ ଓ 100 ଜଣ ଶିକ୍ଷକର ସ୍ଥାୟୀ ନିଯୁକ୍ତିର ସମାଧାନ ବାଟ ବାହାର କରିପାରିନାହାନ୍ତି। ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ 15 ବର୍ଷ କାଳ ପ୍ରତାରଣା କରି 100 ଜଣ ଅଲଚିକି ଶିକ୍ଷକଙ୍କୁ ଠକି ଚାଲିବା ସହିତ 100 ଜଣ ଶିକ୍ଷକଙ୍କ ପରିବାରକୁ ବର୍ବାଦ ରାସ୍ତାକୁ ଠେଲିଦେଲେ। ଏଥିରୁ ଜଣାପଡ଼ୁଛି, ସାନ୍ତାଳୀ ଭାଷା ପ୍ରତି ମୟୂରଭଞ୍ଜ ଆଦିବାସୀ ନେତାମାନଙ୍କର ଆଦର ନାହିଁ। ସାନ୍ତାଳୀ ଭାଷା ଶିକ୍ଷା ନାମରେ ଏହା ଏକ ରାଜନୀତି। ଓଡ଼ିଶା ସରକାର ଜନଜାତିଙ୍କୁ ଏକ ଭୋଟ ବ୍ୟାଙ୍କରେ ବ୍ୟବହାର କରୁଛନ୍ତି। ଜନଜାତିର ବିକାଶ ନାମରେ ଏହି ଜାତିକୁ ସବୁଦିନ ପାଇଁ ଦାସତ୍ୱ ଭାବରେ ରଖିବାକୁ ଷଡ଼ଯନ୍ତ୍ର କରୁଅଛି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମ୍ଭେ ଆମର ନିୟମିତ ଶିକ୍ଷକର ମାନ୍ୟତା ଦାବିରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ସେତେବେଳେ ମଧ୍ୟ ଆମକୁ ନିୟମିତ କରାଗଲା ନାହିଁ କି ପ୍ରତିଶ୍ରୁତି ଦେଇ ଆନ୍ଦୋଳନକୁ ଦବାଇ ଦିଆଗଲା। ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ସମସ୍ତ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରାଗଲା, ସମସ୍ତେ ନିୟମିତ ହେବେ। ସେଥିରୁ ମଧ୍ୟ ଅଲଚିକି ସାନ୍ତାଳୀ ଭାଷା ଶିକ୍ଷକଙ୍କୁ ବାଦ ଦିଆଗଲା। ଏହାର ପ୍ରତିବାଦରେ 12/10/2022 ରିଖରୁ 34 ଦିନ କାଳ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଜିଲ୍ଲା ମୟୂରଭଞ୍ଜଙ୍କ ସାମ୍ନାରେ ଦିବାରାତ୍ର ଧାରଣାରେ ବସିଥିଲୁ। ସେଥିରେ ମଧ୍ୟ ସରକାର କିଛି ଶୁଣିଲେ ନାହିଁ। ଶେଷରେ ତେଣୁ ଆମେ ସିଦ୍ଧାନ୍ତ କଲୁ ଯେ କେତେଦିନ ଆଉ ହକ୍ ପାଇଁ ସଂଗ୍ରାମ କରିବୁ? 15 ବର୍ଷ ହେଲା ଦିନକୁ 106 ଟଙ୍କା ମଜୁରୀରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କଲୁ। ନିଜ ପରିବାରକୁ ଦୁଇ ଓଳି ମୁଠେ ଖାଇବାକୁ ଦେଇପାରୁ ନାହୁଁ କିମ୍ବା ପିଲାଛୁଆଙ୍କୁ ଭଲ ପିନ୍ଧିବା ପାଇଁ ଯୋଗାଡ଼ କରିପାରିଲୁ ନାହୁଁ। ତେଣୁ ଏହିପରି ଶିକ୍ଷକ ଚାକିରି କରି କ'ଣ ମୂଲ୍ୟ ଅଛି? ତେଣୁ ଆଜି ଆମ୍ଭେ ଆଦିବାସୀ ଭାଷା ଶିକ୍ଷା ଅଲଚିକି ଶିକ୍ଷକଙ୍କ ଭବିଷ୍ୟତକୁ ବଞ୍ଚାଇ ରଖିବା ଦାବିରେ ନବୀନ ନିବାସ ଭୁବନେଶ୍ୱରକୁ ପଦଯାତ୍ରାରେ ବାହାରିଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ୍ଭେ ଗୁହାରି ଜଣାଇବୁ। ଯଦି ଆଦିବାସୀ ଆମ୍ଭ ଗୁହାରି ମୁଖ୍ୟମନ୍ତ୍ରୀ ନ ଶୁଣନ୍ତି, ତାହେଲେ ଆମ୍ଭେ ଆମ୍ଭଙ୍କୁ ଦେଇଥିବା ନିଯୁକ୍ତି ପତ୍ର ଫେରାଇ ଦେବୁ ଓ ଶିକ୍ଷକ ପୋଷାକ ମଧ୍ୟ ଅବତରଣ କରି ନବୀନ ବାବୁଙ୍କ ପାଚେରୀରେ ଟାଙ୍ଗି ଦେଇ ଆସିବୁ। ତେଣୁ ସମସ୍ତ ଜାତିପ୍ରେମୀ, ଭାଷା ପ୍ରେମୀ ଭାଇ ଭଉଣୀକୁ ନିବେଦନ କରୁଛୁ ଯେ ଆଦିବାସୀ ଭାଷା ଶିକ୍ଷା ଓ ଶିକ୍ଷକଙ୍କୁ ବଞ୍ଚାଇବା ଦାବିରେ ସହଯୋଗ ସାମିଲ ହୋଇ ପଦଯାତ୍ରାକୁ ସଫଳ କରିବା। ଜୟ ହିନ୍ଦ। ନିବେଦକ, ସାନ୍ତାଳୀ ମୁଣ୍ଡାରୀ ଭାଷା ଶିକ୍ଷକ ସଂଘ, ମୟୂରଭଞ୍ଜ।